हाय हेलो नमस्ते। ମୋ ନାମ ସୁବାସ ପିରବାକା। ଆଉ ମୁଁ କାମ ଯାଇଥିଲି। ଆଉ କାମରୁ ଏବେ ଘରକୁ ଆସିଛି। ତାପରେ ମୁଁ ଏବେ ଆମ ଘର କ'ଣ ରୋଷେଇ ହେଇଛି ସେଟା ମୁଁ ଜାଣିନି, କିନ୍ତୁ ମୁଁ ଯୋଉଟା ଖାଇବି ଆପଣଙ୍କୁ ମୁଁ ନିଶ୍ଚୟ ଦେଖାଇବି ଏ ଭିଡ଼ିଓରେ। ଆପଣମାନେ ନିଶ୍ଚୟ ଦେଖୁଥାନ୍ତୁ। ଆଉ ଭିଡ଼ିଓଟିକୁ ଆପଣମାନେ ଦୟାକରି ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ମୁଁ କ'ଣ ଖାଇବି। ଏବେ ଅତି ସୁନ୍ଦର ଖାଦ୍ୟ ମୁଁ ଖାଇବି। ତାହା ମୁଁ କ'ଣ ଖାଇବି ସେଟା ମୁଁ ଆପଣଙ୍କୁ ଦେଖେଇବି, ଜରୁର ଦେଖେଇବି, ନିଶ୍ଚୟ ଦେଖେଇବି। ଚାଲନ୍ତୁ ଯିବା, ଚାଲନ୍ତୁ ପଶିବା, ଆସନ୍ତୁ ଦେଖନ୍ତୁ ଆମ ଘରକୁ ଦେଖନ୍ତୁ। ଦେଖୁଛନ୍ତି ଆପଣମାନେ ଘରକୁ ଦେଖନ୍ତୁ। ଚାଲ ଆମେ ଯିବା, ଲାଇଟ୍ ଲଗେଇବା ଆଗରେ। ମୁଁ କ'ଣ ଖାଇବି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ପ୍ରଥମେ ମୁଁ ପ୍ଲେଟ୍ କାଢ଼ିବି, ପ୍ଲେଟ୍ ନୁହେଁ ତ ଗିନା କାଢ଼ିବି। ତାପରେ ମୁଁ ଏଟା ମୁଁ ପାଣି ପକେଇଲି, ଚୁଡ଼ାରେ ପାଣି ପକେଇକି ଧୋଇବାର ଅଛି, ଧୋଇକିରି ଧୋଇଲି। ତାପରେ ମୁଁ ଭାତ କାଢ଼ିବି, ଆଇଁରେ ଭାତ କାଢ଼ିବି, ତରକାରୀ ପରେ କାଢ଼ିବି, ଆଗରେ ଭାତ କାଢ଼ିବି। ଭାତ ଅଛି, ପଖାଳ ବି ଅଛି, କିନ୍ତୁ ମୁଁ ପଖାଳ କାଢ଼ିବି। ପଖାଳ ମୋତେ ବେଶୀ ଭଲ ଲାଗିବ, ତେଣୁ ମୁଁ ପଖାଳ କାଢ଼ିବି। ଏବେ ପଖାଳଟା ମୁଁ କାଢ଼ିବି। ଏ ହାଣ୍ଡିରୁ ମୁଁ ପଖାଳ କାଢ଼ୁଛି। ଦେଖନ୍ତୁ ପାଣି ମିଶା ହେଇଛି ପଖାଳରେ, ପଖାଳରେ ପାଣି ମିଶା ହେଇଛି। ମୁଁ ପିଆଜ କାଢ଼ିବି, ପିଆଜ କାଢ଼ିବି। ମୁଁ ପିଆଜ କାଟିବି, ଦେଖନ୍ତୁ। ଏଟା କାତି ଲାଗୁନି, ନୂଆ କାତି କାଢ଼ିବି, ଦେଖୁଥାନ୍ତୁ ଆପଣମାନେ। ପିଆଜ ମୁଁ କାଟୁଛି, ଦେଖୁଥାନ୍ତୁ। ପିଆଜ ସହିତ ମୁଁ ପଖାଳ ଭାତ ଖାଇବି। ଆପଣମାନେ ଏ ଭିଡ଼ିଓକୁ ଦୟାକରି ଦେଖନ୍ତୁ। ଏଟା ମୁଁ ପିଆଜ କାଟିଦେଲି। ଏଟା ମୁଁ କାଟିଦେଲି, ପିଆଜ ମୁଁ କାଟି ସାରିଲି। ଦେଖନ୍ତୁ ତାଟିଆ ମୁଁ କାଢ଼ିବି, ତାଟିଆରେ ମୁଁ ପିଆଜ ରଖିବି। ତାପରେ କ'ଣ ଅଛି, ପିଆଜ ମୁଁ କାଢ଼ିଲି। ତାପରେ ଚାଲନ୍ତୁ ଆଉ ଅଲଗା ଜିନିଷ କାଢ଼ିବା। ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ ଆମ୍ବ ସଡ଼ା। ଏବେ ଆମ୍ବ ସଡ଼ା ଖାଇବା। ଆମ୍ବ ସଡ଼ା କାଢ଼ିବି, ଆମ୍ବ ସଡ଼ା ବି କାଢ଼ିବି। ଏଟା ଦେଖନ୍ତୁ ଆମ୍ବ ସଡ଼ା ବି ପିଆଜ ମିଶେଇକରି ମୁଁ ମାନେ ପଖାଳକୁ ଖାଇବି, ପଖାଳ ଭାତ ଖାଇବି। ସଜ ପଖାଳକୁ ଆମ୍ବ ସଡ଼ା ସହିତ ମୁଁ ଏହାକୁ ଖାଇବି। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓକୁ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
आमसोड़ा काढ़ली आमसोड़ा से काढ़ली आमसोड़ा तापर साइड को रखिदेवी दरकार पड़ूनी ए काढ़ली जितकी मत जहाँ दरकार थी आमसोड़ा मुझे काढ़ली पखाड़ काढ़ली पखाड़ काढ़ली तापर मुझे खाइबी देखो एटा पखाड़ एटा प्याज एटा आमसोड़ा ए दुईटा मिसेक मु पखाड़ को खाइबी आपण मैंने देखु अति बढ़िया अति भल लगे सुंदर लगे खाइबा मजा लगे एटा प्याज एटा आमसोड़ा बढ़िया लगुच नानी कौन काटो नानी आमसोड़ा कहीं कहीं पखाड़ सहित आमसोड़ा खाई बढ़िया लगुच हाँ